ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅବଡ଼ା ଦରରେ ରହୁନି ନିୟନ୍ତ୍ରଣ। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଆଡ଼ପ ଅବଡ଼ା ମହାପ୍ରସାଦ ଖାଇବାକୁ ଲୋକେ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି, ମାତ୍ର ଅବଡ଼ା ଦର ଶୁଣି ମନ ମରିଯାଉଛି। ଅବଡ଼ା ପାଇଁ ନିର୍ଦ୍ଦିଷ୍ଟ ଦର ତାଲିକା ପ୍ରସ୍ତୁତ ହୋଇନଥିବାରୁ ଭକ୍ତମାନଙ୍କୁ ଚଢ଼ା ଦରରେ ଅବଡ଼ା ବିକ୍ରି ହେଉଛି। ଚାରିଜଣିଆ ପରିବାର ପାଇଁ ଅବଡ଼ା କିଣିଲେ 500-600 ଟଙ୍କା ଦାବି କରାଯାଉଛି। ଏପରିକି ଚାରିଜଣଙ୍କ ପାଇଁ କେବଳ ଅବଡ଼ା ଓ ଡାଲମାର ଦର 500 ଟଙ୍କା ବୋଲି କୁହାଯାଉଛି। ଫଳରେ ଗରିବ ଲୋକଟିଏ ଅବଡ଼ା ଖାଇବାକୁ ଇଚ୍ଛା କରୁଥିଲେ ବି ଦର ଶୁଣିବା ପରେ ଲେଉଟି ଆସିବାକୁ ବାଧ୍ୟ ହେଉଛି। ଅବଡ଼ା ବିକ୍ରି ପାଇଁ ନୃସିଂହ ମନ୍ଦିର ସମ୍ମୁଖ ଓ ବସ୍ଷ୍ଟାଣ୍ଡ ନିକଟରେ 2 ଜାଗାରେ ଟୋକନ୍ କାଉଣ୍ଟର ଖୋଲାଯାଉଛି। ତେବେ କିଛି ବ୍ୟକ୍ତି ବିନା ଟୋକନ୍ରେ ଅବଡ଼ା ଯୋଗାଇ ଦେଉଛନ୍ତି। ସେମାନଙ୍କର ଯୁକ୍ତି ହୋଇଛନ୍ତି ଯେ ଟୋକନ୍ରେ ନେଲେ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ଆମଠୁ ନେଲେ ଦେବ ତ ଅବଡ଼ା ନେବ, ଟଙ୍କା ଦେବ ତ ଅବଡ଼ା ନେବ। ଏହା ଅବଡ଼ା କିଣିବାକୁ ଯାଉଥିବା ଭକ୍ତମାନଙ୍କୁ ବିଭ୍ରାନ୍ତିରେ ପକାଇଛି। ପ୍ରକୃତରେ ଅଧଘଣ୍ଟା ଅପେକ୍ଷା କରି ଟୋକନ୍ରେ ଅବଡ଼ା କିଣିବେ ନା ଯେଉଁମାନେ ବାହାରେ ମୁଲଚାଲ କରୁଛନ୍ତି ତାଙ୍କଠାରୁ ଭଲ ଅବଡ଼ା ପାଇବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସକାଳୁ ମିଳୁଥିବା ଅବଡ଼ା ଦର ଅପେକ୍ଷା ଉପରବେଳା ମିଳୁଥିବା ଅବଡ଼ା ଦର ମଧ୍ୟରେ ବହୁତ ଫରକ ରହୁଛି। ଗୋଟିଏ ପ୍ରକାର ଦର ରହୁନଥିବାରୁ ଯାହା ସେମାନଙ୍କ ପାଟିରୁ ବାହାରୁଛି ସେତିକି ଦର ଦେଇ ଅବଡ଼ା କିଣିବାକୁ ପଡ଼ୁଛି। ଫଳରେ ଇଚ୍ଛା ନଥାଏ ବି ବେଳେବେଳେ ଭକ୍ତମାନେ ଅନ୍ୟ ବିକ୍ରେତାଙ୍କ ପାଖକୁ ଯାଇ ମୁଲଚାଲ କରୁଛନ୍ତି। ବିଶେଷ କରି ଉପରବେଳା ଅବଡ଼ା ଦର ଉପରେ ନିୟନ୍ତ୍ରଣ ରହୁନାହିଁ। 5 ପରିବାରଟି ଅବଡ଼ା ଖାଇବାକୁ ଇଚ୍ଛା କଲେ ତାକୁ 700-1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଜଣେ କି 2 ଖାଇଲେ 300 କମ୍ ପଡ଼ୁନାହିଁ। ଫଳରେ ଅବଡ଼ା କିଣାକୁ ନେଇ ଆର୍ଥିକ ଶୋଷଣର ଶିକାର ହେଉଥିବା ନିଜେ ଭକ୍ତମାନେ ନିଜେ ସ୍ୱୀକାର କରିଛନ୍ତି।